ତିନି ଗୋଟି ଝିଅ, ମୁଁ ଗୋଟେ ପୁଅ ପାଇଁ ବହୁତ ଚେଷ୍ଟା କରିଥିଲି। ଏଠି ପଢ଼ି ମୁଁ ମୋର ପୁଅକୁ ଆଜି ପାଇଛି। ତାଳପଦା ସିଂହେଶ୍ୱର ମହାଦେବଙ୍କ ଠାରେ ମହାଶିବରାତ୍ରି ବା ଜାଗର ପର୍ବ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳପଦା ସ୍ଥିତ ପ୍ରଭୁ ସିଂହେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ମହା ଆଡମ୍ବରରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଆଜି ସମଗ୍ର ଦେଶରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ଏମାନଙ୍କ ମଧ୍ୟରୁ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ସିଂହେଶ୍ୱର ମହାଦେବଙ୍କ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁମାନେ ମାନସିକ ରଖି ଜାଗର ଜାଳି ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଠି ଜାଗର ଜାଳିଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ପୂର୍ବକାଳରୁ ପ୍ରଥା ରହିଅଛି। ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହ କେମିତି ଜାଗର ଯାତ୍ରା ଦେଖିବେ, ତାକୁ ନେଇ ସମସ୍ତ ପ୍ରସ୍ତୁତି ପୂର୍ବରୁ ତିଆରି କରାଯାଇଥିଲା। ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇ ପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରଦ୍ଧାଳୁ, ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟିକୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତାଳଚେର ବୁଲେଟିନ୍। ମୋ ନାମ ଜୁଲି ପ୍ରଧାନ। ଏ ଗ୍ରାମର ମୁଁ ଝିଅ। ଏଇ ଶିବ ମନ୍ଦିର ବହୁତ ପ୍ରତ୍ୟକ୍ଷ। ମୋର ବି ବହୁତ ବଡ଼ ଦୁଃଖ ଥିଲା, ସେ ଦୁଃଖ ଦୂର କରିଛନ୍ତି। ମୋର ତିନି ଗୋଟି ଝିଅ, ମୁଁ ଗୋଟେ ପୁଅ ପାଇଁ ବହୁତ ଚେଷ୍ଟା କରିଥିଲି। ଏଠି ପଢ଼ି ମୁଁ ମୋର ପୁଅକୁ ଆଜି ପାଇଛି ତାଙ୍କ ଦୟାରୁ। ଆମେ ଜନ୍ମ ହେଲା କାଳରୁ ଜାଣିଛୁ, ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର। ଆଜି ବି ଏଇ ଶିବରାତ୍ରିରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଯାହା ମାନସିକ କରିବ, ସେ ତାର ଇଚ୍ଛା ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ। ମୁଁ ହେଉଛି ତାଳପଦା ଗ୍ରାମର ସମ୍ପାଦକ। 2024 ମସିହାରୁ ମୁଁ ଏହି ତାଳପଦା ଗ୍ରାମ କମିଟିର ସମ୍ପାଦକ ହିସାବରେ ଚଳେଇ ଆସୁଛି। ଏହି ସିଂହେଶ୍ୱର ବାବାଙ୍କର ଯେଉଁ ଆଜି ପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି, ପ୍ରକୃତରେ ମୁଁ 2018 ମସିହାରେ ଯେତେବେଳେ ଏହି ତାଳପଦା ଗ୍ରାମର ଏହି ଶିବ ମନ୍ଦିରରୁ ବରଦାନ ପାଇଥିଲି, ସେତେବେଳେ ମା ସନ୍ତୋଷୀଙ୍କର ପ୍ରଭାବ ଆଶୀର୍ବାଦରେ ସେହି ସନ୍ତୋଷୀ ମନ୍ଦିର ମଧ୍ୟ ଆଜି ବହୁତ ଦିଗରେ ଉନ୍ନତିତର କରିଛି। ବହୁତ ଭକ୍ତ ମଧ୍ୟ ସେଠି ବୋଲାଉଛନ୍ତି। ତାପରେ ମୁଁ ଅନୁଭବ କରିଥିଲି, ଦିନେ ଏହି ତାଳପଦା ଶିବ ମନ୍ଦିରକୁ ଆହୁରି କିଭଳି ଭାବରେ ସରସ ସୁନ୍ଦର କରି ଶିବରାତ୍ରିଟିକୁ ମୁଁ ଉପଲବ୍ଧି କରିବି, କରାଇବି ଲୋକମାନଙ୍କ ଆଗରେ। ସେଇ ଆଶା ନେଇ 2024 ଠାରୁ 2 ବର୍ଷ ହେଲା ମୁଁ ଆଜି ଭକ୍ତମାନଙ୍କର ଆହୁରି ପୁରୁଣା ଏ ଯେଉଁ ଭାବରେ ଚାଲୁଥିଲା, ଅଧିକ ଉନ୍ନତର କରିବା ପାଇଁ ସେଇ ସିଂହେଶ୍ୱର ବାବାଙ୍କ ଆଶୀର୍ବାଦରେ ମୁଁ କରିଆସୁଛି, ଯାହାକି ଆଜି ଭକ୍ତମାନଙ୍କର ଅନେକ ସୁଅ ମଧ୍ୟ ଏ ମନ୍ଦିର ଭାବରେ ଆଜି ଆଲୋଡ଼ନ ସୃଷ୍ଟି କରୁଛନ୍ତି।